ଏଥିରେ ଦୁଇଟି ପ୍ରଶ୍ନ ଅଛି। ଗୋଟେ କଥା ହେଉଛି ଯେ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବାକୁ ଯିବା ମୁଖ୍ୟମନ୍ତ୍ରୀ, ପ୍ରକୃତରେ ଆମ ଭାରତର ଗଣତାନ୍ତ୍ରିକ ପରମ୍ପରା ବ୍ରିଟିଶ ପରମ୍ପରା ଅନୁସାରେ ପରିଚାଳିତ ହୋଇଥାଏ ବା ଅନୁସରଣ କରିଥାଏ, ବ୍ରିଟିଶ ପରମ୍ପରାକୁ ଅନୁସରଣ କରିଥାଏ। ସେଠି ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଉଭୟଙ୍କୁ ସମାନ ସ୍ତରରେ ଦେଖାଯାଏ। ବହୁତ ଲୋକଙ୍କୁ ଆଜି ମନେ ନାହିଁ ଯେତେବେଳେ ଓଡ଼ିଶାରେ ବି ବିଧାନସଭା ପ୍ରଥମେ ହେଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଦଳ ନେତାଙ୍କର ସରକାରୀ ବାସଭବନ ତିଆରି ହେଲା, ସେତେବେଳେ ବିରୋଧୀ ଦଳ ନେତାଙ୍କର ବାସଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖାପାଖି ଥିଲା, କାରଣ ସେମାନେ ଦୁଇଜଣ ସମାନ ସ୍ତରର। ଏଟା ବିଲାତରେ ମଧ୍ୟ ହୁଏ। ଆଜି ଋଷି ସୁନକ ଯାହା କରିଛନ୍ତି ତାହା ନବୀନ ପଟ୍ଟନାୟକ ବି ଅନୁସରଣ କରୁଛନ୍ତି, ମୋହନ ମାଝୀ ମଧ୍ୟ ଅନୁସରଣ କରୁଛନ୍ତି, ତାହା ଏକ ଭଲ ପରମ୍ପରା। ତାପରେ ଆମେ ବିଲାଟକୁ ନ ଯାଇକି ବା ବାହାରକୁ ନ ଯାଇକିରି ଯଦି ଶ୍ରୀକୃଷ୍ଣ ଯାଇକି ସାକ୍ଷାତ କରିପାରିଲେ ଦୁର୍ଯ୍ୟୋଧନକୁ, ଯଦି କର୍ଣ୍ଣ ଆଉ ଅର୍ଜୁନଙ୍କ ଭିତରେ କଥାବାର୍ତ୍ତା ହୋଇପାରିଲା, ଯଦି ଭୀଷ୍ମକୁ ଯୁଧିଷ୍ଠିର ସାକ୍ଷାତ କରିପାରିଲେ, ରାଜନୈତିକ ସମ୍ପର୍କ ଏବଂ ସାମାଜିକ ସମ୍ପର୍କ ଅଲଗା କଥା। ରାଜନୈତିକ ସମ୍ପର୍କ ବିଗିଡ଼ି ଯାଇପାରେ, ଆଜି ବିଗିଡ଼ି ଯାଇପାରେ, କାଲି ସଜଡ଼ା ହୋଇପାରେ, କିନ୍ତୁ ସାମାଜିକ ସମ୍ପର୍କ କେବେ ବି ବିଗାଡ଼ିବା ଉଚିତ ନୁହେଁ। ତେଣୁ ଏକ ଉନ୍ନତ ସାମାଜିକ ସମ୍ପର୍କର ପରମ୍ପରା ଅବଲମ୍ବନ କରିଛନ୍ତି ମୋହନ ମାଝୀ, ଏଇଟା ଭଲ କଥା, ଆଗକୁ ରହିବା ବି ଉଚିତ। ବିରୋଧୀ ଦଳର କାମ ତ ସରକାରଙ୍କୁ ଘେରିବା ଏବଂ ଯେଉଁ ବ୍ରିଟିଶ ପରମ୍ପରାରେ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ବିଧାୟକମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି, ଭଲ କଥା, କିନ୍ତୁ ବିଧାୟକମାନେ ନବୀନଙ୍କ ଭଳି ଉପଯୁକ୍ତ ଥିଲା ଭଳି ମୋତେ ଲାଗୁନାହିଁ। ସେମାନେ ସେହି ବିଭାଗ ବିଷୟର ଟିକିନିକ ଖବର ରଖିବା ଏବଂ ତା'ର ନିୟମ, କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକାରିତା ଏଇ ତିନିଟାକୁ ବିଚାର କରି ଯେ ବିଧାନସଭାରେ ଗୋଟେ ପ୍ରଭାବୀ ଢଙ୍ଗରେ କହିପାରିବେ, କଳିକଜିକାରୀ ଅଲଗା କଥା, କିନ୍ତୁ ତର୍କ କରିବାର ଯେଉଁ ଦକ୍ଷତା ବିଜେଡ଼ି ବିଧାୟକଙ୍କର ସେତିକି ଅଛି ବୋଲି ମୋର ବିଶ୍ୱାସ ହେଉନାହିଁ। ଆଉ କଂଗ୍ରେସ ସିଏ କ'ଣ ଏପଟେ ଦୁଇପଟେ ଗୋଡ଼ ଦେଇକରି କେତେବେଳେ ସେ ହେଲେ ଜଣଙ୍କୁ ତ କାହା ପଛରେ ହିଁ ସେ ରହିବେ, ସେମାନେ ଆଗକୁ ଯାଇପାରିବେ ନାହିଁ। ତେଣୁ ଯିଏ ପଛରେ ରହିବ ତା କଥା କ'ଣ, ତା କଥା ଆଲୋଚନା କରିବା କ'ଣ ଦରକାର। ଆଉ କିନ୍ତୁ ଗୋଟେ କଥା, ଇଂଲଣ୍ଡରେ ହୁଏ ଯେ ସରକାରୀ ଦଳ ବିରୋଧୀ ଦଳ ଦୁଇଟି ଦଳ ନିର୍ବାଚନରେ ଦୁଇଟି ଦଳ ନୁହେଁ, ବହୁତ ଦଳ ଲଢ଼ନ୍ତି, କିନ୍ତୁ ନିର୍ବାଚନ ପରେ ପାର୍ଲାମେଣ୍ଟ ଭିତରେ ଦୁଇଟି ଦଳ ରହେ, ସରକାରୀ ଦଳ ବିରୋଧୀ ଦଳ, ବିରୋଧୀ ଦଳ ଯେତିକି ଦଳ ଥିବେ ସମସ୍ତେ ସେ ବିରୋଧୀ ଦଳ ବା ପ୍ରମୁଖ ବିରୋଧୀ ଦଳ ପଛରେ ରହିବେ। କଂଗ୍ରେସ ସେଇ ଦୃଷ୍ଟିରୁ ବିଜେଡ଼ି ପଛରେ ରହିବାକୁ ବାଧ୍ୟ, ସେ ଲାଙ୍ଗୁଡ଼ ହେବେ ଯାହା ଲାଙ୍ଗୁଡ଼ ହୁଅନ୍ତୁ। 250 ବର୍ଷ ଇଂରେଜ ଶାସନ ପରେ ଯେତେବେଳେ କଂଗ୍ରେସ ଶାସନ କଲା ସେତେବେଳେ କ'ଣ ଦେଶ ଭାସିଗଲା? ଏବେ ତ ମାତ୍ର 24 ବର୍ଷ, 24 ବର୍ଷ ଶାସନ ପରେ ଯେଉଁ ନୂଆ ଦଳ ଆସିବ ତା'ର ଅସୁବିଧା କ'ଣ ଅଛି? 24 ହଉ କି 42 ହଉ, ଏକଟା ଓଡ଼ିଶାରେ ବି ଘଟିନାହିଁ, ତ୍ରିପୁରାରେ ଘଟିଛି, ପଶ୍ଚିମବଙ୍ଗରେ ଘଟିଛି, ସିକିମରେ ଘଟିଛି, ସେଠି ବି ସରକାର ଚାଲିଛି, ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ ସେଥିରେ।